हेलो फ्रेंड जुहार मुई मिता पंडाष्ट ब्लॉक के आपनकु स्वागत करूछे। ए वीडियो होचे विजया दशमीटा एटा गुटे गुटे वीडियो देतेल जिमे सीरियली अनुसारे तो आपन माने भी जानी पारबे। तो एटा सखालु नानी मुई घर उठि कर पूरा पहांतियारु जल्दी एटा आगो टिफिन कर देलु तार माने बरा तापरे एटा रंधा बडा करछु। तो वीडियो रे कंटिन्यू मूल रु शेष तक देखुन वीडियो वीडियो जदि भल लाइक करबे शेयर करबे जन मान नुआ आइथिबे सब्सक्राइब करबे। तो आज चालुन वीडियो रे काणा काणा मुई करूछे आमर के कुनुआ आउछन मुई आपन मान कर संगे शेयर करछे। कुनुआ बोले मोर नंद घरे आइबे आर भांजी भंजा आसबे बोले से माने माई पिला आसबे बोले एभे आर भाजिता दिन नि आसबानो नि ना आमर आघो आसुथिले बोले नितु बिहा हला दिन से नि आसबा नि हेले समस्ते आसन आर मजा लागे भी समस्ते आसन बोली करी। तो ଆସ ବୋଇଲେ ବି ନିକେ ନି ତୁକେ ଧରିକରି ନାଇଁ ବୋଲସନ୍ ଯାର ଗାଁକେ ତାହାକେ ଏକା ଭଲ ଲାଗ୍ସି ଟୁକେଲ ମାନେ ଆସିଲେ ତ ସାଙ୍ଗ ସର୍ଷା ଆସନ୍ ବୋଲିକରି ସେ ନେଇ ଆସନ୍। ତ ମୋର ବି ଗୋଡ଼ ଧୋଇବାର ଥିଲା ତାକଟା ଏକାଦଶୀ ଦିନଟା ରହିଯାଇଥିବେ ବୋଲେ ସେ ନେଇ ଆସିଲେ ଯେନ୍ତା ଫୋନ୍ କଲି ବେଲକେ ନିକେ ନେଇ ଆସିଲେ ବୋଇଲେ ହେଟା ପଛେକା ହେଟା ଆମେ ଯିମୁନ ଦଶହରା ମାସେ ବୋଇଲେ ଆରୁ କହିଲେ ଯେନ୍ତା ହେଟା ଗୋଡ଼ ଗୁଡ଼ା ବି ଧୋଇବାର ଥିଲା ତ ସେଥିର ଲାଗି ବି ଆସିଲେ। ତ ଭିଡ଼ିଓରେ ରହୁନ ଆଜି କାଣା କାଣା ସବୁ କରୁଛୁଁ ଦେଖିବେ। ତ ରନ୍ଧା ବଢ଼ା ଇହାଦେ ସରିଲାନ ଆଉ କାଣା କାଣା କାନ୍ଦିଛେ ମୁଇଁ ଦେଖଉଛେ। ଆମକୁ ତ କୁନୁଆ ଆଜି ଆସିଛନ୍ ସେଥିର ଲାଗି ଏତେ ରନ୍ଧା ବଢ଼ା ହେଇଛେ। ତ ଏଇଟା ଚିଲି କରାହେଇଛେ, ଏଇଟା ଲୋପା କରିଛେ ଚିଲି କୋବି ଆଉ ଯେ ମସରୁମ୍ ମିଶେଇ କରିଦେଇଛୁ ଆଉ ଡାଲ ଆଉ ପନିର। ଏଇଟା ହେଉଛେ ଜହ୍ନି ରାଇ, ଏଇଟା ଭେଣି ଭଜା, ଆଳୁ ଭଜା ଛୁଆମାନଙ୍କର ଲାଗି, ଚିପ୍ସ ଆଉ ଶାଗ ଆଉ ଦହି ବୁନ୍ଦି ଆଉ ଏଇଟା ସାଲାଡ଼ ଆଉ ତାପରେ ରହିଲା ଖାଲି ପାପଡ଼। ହେଟା ଖାଇଲା ବେଳକି ଛାନମୁ ଆର୍ ନେଇ ଇହାଦେ ନେଇ ଛାନୁ, ଏତେବେଳେ ଛାନିଦେ ବୋଲେ ଲେସ୍କେଇ ଯିବା, ଫେର୍ ବି ଟାଇମ୍ ହେଲା ଯେ ଖାଇଲା ଟାଇମ୍କେ ଛାନମୁ ଆର୍ ରଖିଦେବେ ବୋଲେ ଲେସ୍କେଇ ଯିବା ପୁରା। ତ ରନ୍ଧା ସରିଗଲାନ। ତ ଆଜି ଆମ ଘରେ କେତେ ଆଇଟମ୍ ହେଇଛେ ପୁରା। ତ ଏଇଟା ରନ୍ଧାବଢ଼ା ସବୁ ସରିଲା, ତାପରେ ଅଛେ ଗୋଡ଼ ଧୋଇଦେମି ଟିକେ ନିତୁ ଘରଟା ମୋର ଭାଞ୍ଜି ଘରେ ଯେହେତୁ ଆସିଛନ୍। ଆଉ
ତ ହେଟା ସମସ୍ତେ ଗଧା ହେଇଥିଲୁ ବୋଲେ ଏଟା ରନ୍ଧାବଢ଼ା ସରିଥିଲା ନ ବୋଲି ନି ଏଟା ଫଟୋ ଫୁଟା ଉଠିଲୁ ବସିଥିଲୁ କଥାବାର୍ତ୍ତା ହେଲୁ ଆରୁ ଆଉ ଏଇଟା ମୋର ନାତେନ ଆଉ ନାତି କରି ଆସିଛନ୍ ବୋଲେ ମୋର ସେ ବବା ଶଶୁ ଘର ତାଙ୍କର ମୋର ସେ ଝିଆରି ତାଙ୍କର ଝିପୁ ଆଇଥିଲେ ବୋଲେ ଲୋପାର ସାଙ୍ଗେ ଏକା ସାରି ପଡ଼ସନ୍ ବି ତ ଏଇଟା ଦୁଇ ମାନଙ୍କୁ ଖାଇବ ବୋଲିଥିଲୁ ବୋଲେ ସେମାନେ ଆସିଥିଲେ ଏଇଟା ଖାନା ପିନା ଆଗ ଏମାନଙ୍କୁ ଦେଇଦେଲୁ ଆର୍ ବାକି ସମସ୍ତେ ଏଇଟା ଫେର୍ ଖାଇ ବସିଲେ ନ ବୋଲେ ଟାଇମ୍ ବି ହେଇଯାଇଥିଲା ନ ଠିକ୍ ଟାଇମ୍ ଏଟା କୁଜା ଚାଉଲ ଏଟା କୁଜା କୁଜା ଚାଉଲ ମା ହେନ୍ତା ବୋଲ ନା ଘ କୁଜା ଚାଉଲ ବୋଲ ପୂଜା କେନ ବୋଲ ହଉ ରାନୀ ପୂଜା ଚାଉଲ ବୋଲ କୁଜା ବୋଲ ସବୁଦିନ ଯେନ୍ଟା ଯିଏ ଯେନ୍ଟା ଖାଇସି ବତରିଆ ହେନ୍ତା ଭଲ ଲାଗ୍ସି ତାହାକେ ଆନ୍ମି କେ ଅଛେ କେ ସେନ ସମସ୍ତେ ଖାଇ ସାରିଲା ପରେ ତାପରେ ଆମର ପାଲି ଏଇଟା ପଡ଼ିଛେ ତ ଆମେ ତିନି ଜଣ ଏଇଟା ଖାଉଛୁଁ ଆଉ ନିନା ତ ତଲେ ବସି ନି ପାରନ୍ ତାଙ୍କର ଆଠୁଛି ଆସିଛେ ଆଉ ଏଇଟା ମିଶିକରି ଖାଉଛୁଁ ତ ନିନା ଘରେ ରହିଲେ ସକାଳେ ବନ୍ଧାଇବେ ତ ମୋର ଭାଞ୍ଜି ଘରେ ପଲାଲେ ତାକୁ ଡେଢ଼ଶାସ୍କେ ଧରିକରି ଯିବାର ଥିଲା ତାପରେ ଏଇଟା ସନ୍ଧ୍ୟାରେ ଆମେ ସମସ୍ତେ ଏଇଟା ମେଣ୍ଡା ଫେର୍ ଦେଖି ଆସିଲୁ ତ ଜିମା ବୋଲିକରି କଥା ହେଇଥିଲେ ସମସ୍ତେ ଆଉ ଯାଉଁ ବୋଇଲେ ତ ହେଟା ମୁଇଁ ରନ୍ଧାବଢ଼ା ସାରିଦେଲି ଆଉ ଯେ ଏଇଟା ବାହାରି କରି ପଲେଇ ଆସିଲୁ ଆଉ ମେଣ୍ଡାଟା ନି ଦେଖି ଆଇବେ ପାଖଟା ମୁଇଁ ତ ଦୁଇଥର ଏଇଟା ଦୁଇଥର ହେଲା ନ ଟୁକେଲମାନଙ୍କ ସାଙ୍ଗେ ଦେଖି ଆଉଛେ ଗଲା ବର୍ଷ ବି ହେଇଥିଲି ଏ ବର୍ଷ ବି ଦେଖି ହେଇଥିଲି ବାକି ଆମେ ଆସିଲୁ ବୋଲିକି ନି କେ ଆଲତି ସରିଯାଇଥିଲା ନ ତ ମୋ ଭଲ ନି ଲାଗ୍ଲା ସନ୍ଧ୍ୟା ଟାଇମ୍ରେ ଆସିଲୁ ଫେର୍ ବି ଆଲତି ସରିଗଲାନ ବାରୁନ୍ ବାରୁନ୍ ଟିକେ ଲେଟ୍ ହେଇଗଲା ତ ଚାଲୁନ୍ ମେଣ୍ଡାରେ ଫେର୍ ବୁଲା କିନ୍ଦ୍ରା କର୍ମା ଫେର୍ ଘରକେ ଯିମା ତ ଏଇଟା ଦଶମୀ ଦିନ ଇନ ପୂଜା ହେସି ଥାନା ନ ବୋଲେ ସମସ୍ତେ ନିକେ ବହି ପତର ଧରିକରି ପୂଜା କରି ଯାଇସନ୍ ଯେନ୍ଟାକି ବଜା ବାଜୁଥିଲା ଆରୁ ହେଟା ଯାଉଥିଲେ ସେନିକେ ପୂଜାର୍ ଲାଗେ ବୋଇଲେ ଏଇଟା ସମସ୍ତେ ଗାଁ ଟୁକେଲ୍ମାନେ ଛୁଆମାନେ ସମସ୍ତେ ନିକେ ସେ ଥାନା ନିକେ ଯାଇସନ୍ ବହି ପତର ଧରିକରି ତାପରେ ଆସିଲା ପରେ ଘରମାନଙ୍କର ବାଟେ ଏଇଟା ବନ୍ଦାବୁନ୍ଦି କରସନ୍ ମୁଇଁ ତ ଏଇଟା ଦୁଇ ବର୍ଷ ହେଲାନ ଦେଖୁଛି ଇନ ହେନ୍ତା କରସନ୍ ତ ଏଇଟା ଲୋପାର ସାଙ୍ଗ ଅର୍ଚିତା ତ ଦୁଇ ଜଣ ତାଙ୍କର ଘର ମେଣ୍ଡାରେ ବୋଲେ ଏଇଟା ଦୁଇ ଜଣ ଫେର୍ ଭେଟ୍ ପଡ଼ିକରି ଏଇଟା
ଖାଉଛନ୍, ସେମାନେ ଚାଉମିନ୍ ଖାଉଛନ୍। ଆଉ ଗୋଲୁ ନେଇ ଆସି, ଗୋଲୁକେ ଜ୍ୱର ଆଣିଥିଲା, ମୁନି ବି ନେଇ ଆସି, ତ ସେମାନଙ୍କର ଲାଗି ଏଇଟା ଫେର୍ ଯୁଡ଼େ ନେଇଦେମୁ ଚାଉମିନ୍, ସେଥିର ଲାଗି ଅଟକିଛୁଁ। ହେତେ ଦିନ ଆ ବ୍ଲଗ୍ ବନାଉଛେ।